କଲେ ସିଆଡ଼େ ବିରୋଧ। ନବୀନଙ୍କ ପ୍ରାର୍ଥୀଙ୍କୁ ଗ୍ରାଉଣ୍ଡରେ ଜୋରଦାର ବିରୋଧ। ହଟହଟା ହେଉଛନ୍ତି ବିଜେଡିର ମନ୍ତ୍ରୀ ଓ ବିଧାୟକ। ସବୁଠି ନବୀନଙ୍କ ପ୍ରତିନିଧିଙ୍କୁ ଜବାବ ମାଗୁଛନ୍ତି ଜନତା। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଲୋକେ ମାଗିଲେ ଜବାବ। ହଟହଟା ହେଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ଘେରାବନ୍ଦୀରେ ରହିଲେ ବିଧାୟକ ବ୍ୟବକେଶ ଓରଫ ବାପି ରାୟ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ନବୀନଙ୍କ ପାୱାରଫୁଲ ମିନିଷ୍ଟର, ସୁକିନ୍ଦାର ପ୍ରଭାବଶାଳୀ ବିଧାୟକ, ଆଉ ତାଙ୍କୁ ଜବାବ ମାଗିଛନ୍ତି ସାଧାରଣ ଜନତା। ସୁକିନ୍ଦାରେ ନିଜେ ପ୍ରଚାରରେ ଯାଉଥିବା ସମୟରେ ଲୋକେ ତାଙ୍କୁ ରଖିଛନ୍ତି ଘେରାବନ୍ଦୀ। ଆଉ ମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ, କାହିଁକି ଆମ ଅଞ୍ଚଳର ହୋଇନି ବିକାଶ? 25 ବର୍ଷ ଶାସନ କ୍ଷମତାରେ ରହି କ'ଣ କରିଛ ଆମ ଅଞ୍ଚଳ ପାଇଁ? କେବଳ ପ୍ରୀତିରଞ୍ଜନ ନୁହନ୍ତି, ତାଙ୍କ ପତ୍ନୀ ଝିଲିଙ୍କୁ ମଧ୍ୟ ଲୋକେ ଘେରି ପ୍ରଶ୍ନ କରିଛନ୍ତି। ଆମ ଗାଁକୁ କ'ଣ ଦେଇଛନ୍ତି ଆଜ୍ଞା? ଆମ ଗାଁକୁ କ'ଣ ଦେଇଛନ୍ତି ଆଜ୍ଞା? ଆମ ଗାଁକୁ ଆପଣ କ'ଣ ଦେଇଛନ୍ତି? ଆଉ ଏ ଦୃଶ୍ୟ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀର। ଏଠି ବି ସମାନ ଦଶା। ଦେଖନ୍ତୁ ଏଇ ଭିଡିଓକୁ, କେମିତି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଘେରି ରହିଛନ୍ତି ଶହ ଶହ ଲୋକେ। ଆଉ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ମନ୍ତ୍ରୀ। ତରକର ପଞ୍ଚାୟତରେ ନିର୍ବାଚନୀ ରାଲି କରୁଥିବା ବେଳେ ଜଗନ୍ନାଥପୁର ଗାଁର ଶତାଧିକ ମହିଳା ଓ ପୁରୁଷ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟାକୁ ନେଇ ବିରୋଧ କରିଥିଲେ। ଆଉ କାନମୁଣ୍ଡା ଆଉଁସି ଜାଗା ଛାଡ଼ିଥିଲେ ଖୋଦ ମନ୍ତ୍ରୀ। ଠିକ୍ ସେହିପରି ସମାନ ଦୃଶ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ଏଠି ରାତି ଅଧିଆ ନେତାଙ୍କ ଘରକୁ ଟଙ୍କା ବାଣ୍ଟିବାକୁ ଆସି ଲୋକଙ୍କ ରୋଷର ଶିକାର ହୋଇଛନ୍ତି ବିଧାୟକ ବ୍ୟବକେଶ ରାୟ। ଚାନ୍ଦବାଲି ବିଧାୟକ ବ୍ୟବକେଶ ରାୟଙ୍କୁ ରାତି ଅଧରେ ଅଟକ ରଖିଲେ ଗ୍ରାମବାସୀ। କୋଟିଏ ଟଙ୍କା ଧରି ଜଣେ ନେତାଙ୍କୁ କିଣିବାକୁ ଚାନ୍ଦବାଲି ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟବକେଶ ରାୟ ଅନ୍ଧାରି ବିଜେ କରିଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଆସିବା ପରେ ଟଙ୍କା ଧରି ସୁରକ୍ଷିତ ଫେରିଛନ୍ତି ବିଧାୟକ। ଲୋକଙ୍କ ପ୍ରଶ୍ନ, ଏତେ ବର୍ଷ କ୍ଷମତାରେ ରହିବା ପରେ ଯଦି ବିଧାୟକ କିଛି କରିଥିଲେ ତାହେଲେ ବିଧାୟକ ବ୍ୟମକେଶ ରାୟଙ୍କର ଏ ଅନ୍ଧାରୀ ବିଜେ କ'ଣ ପାଇଁ ବୋଲି ଧାମରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନିଜେ 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିବା କଥା ଦଳ କହି ବୁଲୁଥିବା ବେଳେ ଏ ବିରୋଧ ନବୀନ ବାବୁଙ୍କୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆନ୍ତରିକତା ସହ କାମ କରିବେ, କ୍ୟାଣ୍ଡିଡେଟ୍ କୁ ଦେଖିବେ ନାହିଁ, ଶଙ୍କ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନ୍ଷ୍ଟିଚୁଏନ୍ସିରେ ଠିଆ ହୋଇଛନ୍ତି, ଶଙ୍କ ଚିହ୍ନ ଠିଆ ହେଇଛି, 21 ପାର୍ଲିମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। 25 ବର୍ଷ ରାଜ୍ୟ ଶାସନ କ୍ଷମତାରେ ରହିଥିବା ବିଜୁ ଜନତା ଦଳ ସରକାର ଲୋକଙ୍କୁ ମୌଳିକ ସେବା ଯୋଗାଇବାରେ ବିଫଳ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ପାଇପ୍ ଯୋଗେ ପାନୀୟ ଜଳ ସ୍ୱପ୍ନ, ଚାଷ ଜମିକୁ ଜଳସେଚନ ନାହିଁ, ରୋଜଗାର ନ ପାଇ ଲୋକେ ଯାଉଛନ୍ତି ଦାଦନ। ଆଉ ଏହାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଥିବା ବେଳେ ସମାନ ପ୍ରସଙ୍ଗରେ ବିଜେଡିର ବିଧାୟକ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।